ମୁଁ ଆପଣଙ୍କୁ ଗୋଟେ ରୋଜ୍ ଆପଲଟେ ଦେବି ମାନେ ଗୋଲାପ ସେଉ ଗୋଲାପ ସେଉ ମାନେ କ'ଣ ରୋଜ୍ ଆପଲ ମିନ୍ସ କ'ଣ କ'ଣ ଜାମୁ ରୋଳ ବୁଝିପାରିଲେ ଆମ ଯେଉଁ ଓଡ଼ିଆରେ କହୁ ଜାମୁ ରୋଳ ଦ୍ୟାଟ୍ସ କଲ୍ ରୋଜ୍ ଆପଲ। ଆଚ୍ଛା ମୁଁ ଆପଣଙ୍କୁ ଗୋଟେ ଷ୍ଟୋନ୍ ଆପଲଟେ ଦେବି ଷ୍ଟୋନ୍ ଆପଲ ମାନେ ପଥର ସେଉ ମୁଁ ଗୋଟେ ପଥର ସେଉଟେ ଦେବି ଗୋଟେ ଷ୍ଟୋନ୍ ଆପଲ ବେଲ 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 ବେଲ। ଆଚ୍ଛା ମୁଁ ତ ଆପଣଙ୍କୁ ଗୋଟେ ଆଇସ୍ ଆପଲ ଦେବି ଆଇସ୍ ଆପଲ ମାନେ କ'ଣ ଆଇସ୍ ଆପଲ ମାନେ ବରଫର ସେଉ ନାଇଁ ହ୍ୱାଟ୍ ଇଜ୍ ଦ୍ୟାଟ୍? ଆଚ୍ଛା ତାଳ ସଜ ଖାଉନାହାନ୍ତି ତାଳ ସଜ ମ୍ୟାଡ଼ାମ୍ ବି ଜାଣିନାହାନ୍ତି ତାଳ ସଜ ସେଇଟା ହେଉଛି ଆଇସ୍ ଆପଲ। ମୁଁ ଆପଣଙ୍କୁ ଗୋଟେ ଥ୍ରୋନ୍ ଆପଲଟେ ଦେବି ଥ୍ରୋନ୍ ଆପଲ କ'ଣ ଥ୍ରୋନ୍ ମାନେ କ'ଣ ହେଲା କଣ୍ଟା ସେଉ ଦୁଦୁରା ଫୁଲ ଯେଉଁ ଫଳ କଣ୍ଟା କଣ୍ଟା ନଥାଏ ଦ୍ୟାଟ୍ସ କଲ୍ ଥ୍ରୋନ୍ ଆପଲ। ଆଚ୍ଛା ମୁଁ ଆପଣଙ୍କୁ ଗୋଟେ ସୁଗାର ଆପଲଟେ ଦେବି ସୁଗାର ଆପଲ କ'ଣ ଚିନି ସେଉ ଦେବି ହଁ ଚିନି ସେଉ କ'ଣ ଚିନି ଭଳିଆ ଲାଗିବ କି ଚିନି ସେଉ କ'ଣ ଆତ ଯେଉଁଟା ଆପଣ କହୁଥିଲେ କାଷ୍ଟାର୍ଡ ଆପଲ ସେଇଟା ସୁଗାର ଆପଲ କହୁଛୁ। ଏବେ ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ କଇଁଥ ଇଂଲିଶ କ'ଣ ପୁଟ୍ ଇନ୍ ଦ କମେଣ୍ଟସ୍ ଗାଇସ୍ କଇଁଥକୁ ଆମେ ଇଂଲିଶରେ କ'ଣ କହିବା ହଁ ଆଗ ଭିଡ଼ିଓ